ଓಂ ଶୁକ୍ଳಂ ବ୍ରହ୍ମାଂ ବିଚାର ସାର ପରମା ମାଧ୍ୟଙ୍ଗ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟଦାଂ ଜାଡ୍ୟାନ୍ଧକାରପହା ହସ୍ତସ୍ଥ ଫାଟିକ ମାଳିକାଞ୍ଚ ଦଧତି ପଦ୍ମାଂସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ସିଦ୍ଧି ବୁଦ୍ଧି ମା ଶାରଦା। ଜୟ ଜଗନ୍ନାଥ। ବନ୍ଧୁଗଣ, ସରିବାକୁ ବାକି ଅଛି ଦିନଗୁଡ଼ିକ ଯେଉଁ ସରି ସରି ଆସୁଛି, ମନ ମଧ୍ୟରେ ବିଗତ ଦିନର ଅବସାନ, ନୂତନ ବର୍ଷର ଆଗମନର ଉତ୍ସାହ, ଆନନ୍ଦ, ମିଥୁନ ରାଶିର ନବବର୍ଷ କିପରି କଟିବ ମନ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି। ତେବେ ମିଥୁନ ରାଶିର କାଳପୁରୁଷର ତୃତୀୟ ରାଶି ଅଟନ୍ତି। ମିଥୁନ ରାଶି ଶୀର୍ଷଦ୍ୱୟ ଗଦାଧାରୀ ପୁରୁଷ ଏବଂ ବୀଣାଧାରୀ ସ୍ତ୍ରୀଙ୍କର ଯୁଗଳ ମୂର୍ତ୍ତି ରୂପୀ ବାୟୁତତ୍ତ୍ୱ ବିଶିଷ୍ଟ, ସମଦେହୀ ନୀତିଖର୍ବ, ଜାତି ପ୍ରକୃତି ଶାଗୁଆ ବର୍ଣ୍ଣର ହେଉଛନ୍ତି ମିଥୁନ ରାଶି ଏବଂ ଏହାର ଅଧିପତି ଗ୍ରହ ହେଉଛନ୍ତି ବୁଧ ଅଟନ୍ତି। 2025 ମସିହା ନୂତନ ବର୍ଷର ମିଥୁନ ରାଶି ବିଷୟରେ ଶୁଭ ଓ ଅଶୁଭ ଆଲୋଚନା କରିବା। କିଭଳି ସୁଖ ଓ ଦୁଃଖ, ପରିବାର ପ୍ରତି ଶୁଭ ଅଥବା ଅଶୁଭ, ଦାମ୍ପତ୍ୟ ଜୀବନର ବିଷୟରେ, ଛାତ୍ରଛାତ୍ରୀଙ୍କ ପାଠପଢ଼ା କିଭଳି ହେବ, ବ୍ୟବସାୟ, ଚାକିରି, ସ୍ୱାସ୍ଥ୍ୟ, ରୋଗ ବିଷୟରେ, ରୋଜଗାର ବିଷୟରେ ଆଲୋଚନା କରିବା। 2025 ମସିହା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ବିଷୟରେ ଗ୍ରହଗୁଡ଼ିକ ଦ୍ୱାଦଶରେ ବୃହସ୍ପତି, ନବମ ଭାବରେ ଶନି, ଦଶମ ଭାବରେ ରାହୁ, ଚତୁର୍ଥ ଭାବରେ କେତୁ ଅବସ୍ଥାନ କରୁଥିବାରୁ ବର୍ଷଟି ବିଶେଷ ଭାବେ ଶୁଭ ଓ ଅଶୁଭ ମଧ୍ୟରେ ଗତି କରିବ। ମିଥୁନ ରାଶି ଦ୍ୱାଦଶରେ ବୃହସ୍ପତି ଥିବାରୁ ଆୟ ତୁଳନାରେ ବ୍ୟୟ ଅଧିକ, ଭାବିଥିବା କାର୍ଯ୍ୟ ଠିକ୍ ସମୟ ମଧ୍ୟରେ ହେବ ନାହିଁ, ଆଳସ୍ୟତା ଦେଖାଦେବ, ଶୁଭକର୍ମରେ ବାଧା ଜନ୍ମିବ, ଦେହ ମନ ଭଲ ରହିବ ନାହିଁ, ମାଲି ମକଦ୍ଦମାରେ ଶିକାର ହୋଇପାରନ୍ତି, ଶତ୍ରୁ ଉତ୍ପତ୍ତି ହେବାର ବହୁ ଆଶଙ୍କା ଦେଖା ଦେଇଥାଏ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବା ଅଧ୍ୟୟନରେ ବାଧା ସୃଷ୍ଟି କରିଥାଏ। ଖେଳ କୁଦରେ ବହୁ ସମୟ ବିତାଇଥାନ୍ତି। ବ୍ୟବସାୟମାନେ ବ୍ୟବସାୟରୁ କମ୍ ଲାଭ ମିଳିଥାଏ, ଧୀର ଓ ମନ୍ଥର ଗତିରେ ମଧ୍ୟ ଚାଲିଥାଏ। ଗୃହିଣୀମାନେ ସଦାସର୍ବଦା ଚଳଚଞ୍ଚଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ ଅଶାନ୍ତି ମଧ୍ୟ ଲାଗି ରହିବ। ଚାକିରି କ୍ଷେତ୍ରରେ ହତୋତ୍ସାହ ମନେ ହେବ। ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିଙ୍କ ଠାରୁ ଅପଦସ୍ଥ ହେବାର ସୂଚନା ମଧ୍ୟ ଦିଏ। କେତେକ କ୍ଷେତ୍ରରେ କାର୍ଯ୍ୟସିଦ୍ଧି ହେବାର ବିଳମ୍ବ ଯୋଗ ମଧ୍ୟ ଦେଖାଦେବ। 29/3/2025ରୁ ଶନି ମୀନ ରାଶିକୁ ଚଳନ ହେବେ। ଏଠାରୁ ଶନି ଦଶମ ଭାବରେ ରହି ରାହୁ ସହିତ ଯୋଗ ସ୍ଥଳରେ ବର୍ଷଟି ବହୁ ଅଶୁଭ ଫଳ ମଧ୍ୟ ଦେଇ ଗତି କରିବ। କର୍ମକ୍ଷେତ୍ରରେ ଅବହେଳା, ଚାକିରି କ୍ଷେତ୍ରରେ ଅଶୁଭ, ବ୍ୟବସାୟରୁ ଲାଭ କମ୍ ହେବା, କ୍ଷତି ବେଶୀ ହେବା, ସ୍ୱାସ୍ଥ୍ୟରେ ସୁଧାର ନ ହେବା, ଗଣ୍ଠିର ଯନ୍ତ୍ରଣା, ମୁଣ୍ଡ ଯନ୍ତ୍ରଣା ଓ ଶିର ରୋଗର ଶିକାର ହୋଇପାରନ୍ତି। ପ୍ରାୟତଃ ଶୁଭ ଓ ଅଶୁଭ ମିଶ୍ର ଫଳ ପ୍ରକାଶ ପାଇବ। ଏ ବର୍ଷର ବିଶେଷ ଭାବେ ଦେହ ମନ ଭଲ ରହିବ ନାହିଁ। ଶାରୀରିକ ଓ ମାନସିକ ପୀଡ଼ା, ସମସ୍ୟା ଉପରେ ସମସ୍ୟା ବଢ଼ି ଚାଲିବ। ପ୍ରାୟତଃ ବର୍ଷର ଶେଷ ଆଡ଼କୁ ମାନସିକ ଶାନ୍ତି ମିଳିବ। ଆର୍ଥିକ ସ୍ଥିତି 2025 ମସିହାର ଅର୍ଥନୀତି କ୍ଷେତ୍ରରେ ଦ୍ୱିତୀୟ ପତି ଷଷ୍ଠରେ ଥିବାରୁ ପ୍ରାୟତଃ ଆୟ ବ୍ୟୟ ସମାନ ରହିବ। ବ୍ୟବସାୟ, ଚାକିରି, କୃଷିକର୍ମରୁ ଉନ୍ନତି ମିଳିବ। ମିଥୁନ ରାଶି ବ୍ୟକ୍ତି ପାଇଁ 2025 ମସିହା ବିବାହ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ହେବ ନାହିଁ। ବିବାହ ବାରମ୍ବାର ବିଘ୍ନନାଶକ ସୂଚନା, ପ୍ରେମିକ ପ୍ରେମିକାମାନଙ୍କ ପକ୍ଷେ ମନମାଳିନ୍ୟ, ଦ୍ୱନ୍ଦ୍ୱ ଓ ମନାନ୍ତର ମତାନ୍ତର ସୃଷ୍ଟି କରିବ। ସାମାଜିକ ସ୍ତରରେ ସ୍ୱୀକୃତି ମିଳିବ ନାହିଁ। କେତେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବର୍ଷର ମଧ୍ୟମାର୍ଦ୍ଧ ଠାରୁ ପ୍ରାୟତଃ ଶୁଭଫଳ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ବିଦ୍ୟାର୍ଥୀମାନେ ଯଶ, ମାନ ସମ୍ମାନର ଅଧିକାରୀ ଓ ଗୌରବାନ୍ୱିତ ହେବେ। ଗବେଷକମାନେ ଗବେଷଣା କ୍ଷେତ୍ରରେ ସଫଳ ହେବେ। ବର୍ଷର ପ୍ରଥମାର୍ଦ୍ଧରୁ ଦୁର୍ଦିନ ମଧ୍ୟରେ ଗତି କରି ମଧ୍ୟାର୍ଦ୍ଧ ବର୍ଷ ଶେଷ ପର୍ଯ୍ୟନ୍ତ ମିଶ୍ରିତ ଫଳ ଲାଭ ହେବ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।